ସ୍ମୃତିରେଖାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ରଥଯାତ୍ରା ଉପରେ ବାପାଙ୍କର ପଞ୍ଚମ ଲେଖାଟି। ଶ୍ରୀମନ୍ଦିର ରତ୍ନବେଦୀରେ ଦାରୁବ୍ରହ୍ମ ସ୍ଥାପନା ଏବଂ ରଥଯାତ୍ରାର ଆରମ୍ଭ। ଜନ୍ମବେଦୀ ପରେ ଦିଅ ହୋଇଲେ ଗଠିତ। ପୂଜାର୍ଚ୍ଚନା ପାଇଁ ଲୋଡ଼ା ମନ୍ଦିର ଅତ୍ୟନ୍ତ। କୋଶ ପ୍ରାୟ ଦୂରେ ସ୍ଥିତ ଅଟେ ନୀଳଗିରି। ରୋହିଣୀ କୁଣ୍ଡଟି ବଢ଼ଉଛି ତାର ସିରି। ସେହି ସ୍ଥାନରେ ରାଜା ମନ୍ଦିର ଆରମ୍ଭିଲେ। ନିର୍ମାଣ କାର୍ଯ୍ୟେ ସହସ୍ର ଲୋକ ଲଗେଇଲେ। ବର୍ଷ ବର୍ଷ ଧରି ଲାଗିଲା ମନ୍ଦିର ନିର୍ମାଣ। ପ୍ରସ୍ତର ପିଠିରେ ବୋହି କୁର୍ମ ହେଲେ ଜନ। ବହୁ ବର୍ଷ ପରେ ମନ୍ଦିର ହୋଇଲା ସମ୍ପୂର୍ଣ୍ଣ। ପ୍ରତିଷ୍ଠା ପାଇଁ ଚିନ୍ତିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ରାଜାଙ୍କର ଚିନ୍ତା ଦେବର୍ଷି ନାରଦ ଜାଣିଲେ। ବ୍ରହ୍ମାଙ୍କୁ ଆହ୍ୱାନ ପାଇଁ ଉପଦେଶ ଦେଲେ। ନାରଦ ନିର୍ଦ୍ଦେଶ ପାଇଁ ରାଜା ସ୍ୱର୍ଗେ ଗଲେ। ମନ୍ଦିର ପ୍ରତିଷ୍ଠା ପାଇଁ ବ୍ରହ୍ମାଙ୍କୁ ଲୋଡ଼ିଲେ। ତତ୍କାଳେ ସନ୍ଧ୍ୟା ତର୍ପଣେ ବ୍ରହ୍ମା ବ୍ୟସ୍ତ ଥିଲେ। ମୁହୂର୍ତ୍ତ ଅପେକ୍ଷା କରିବାକୁ ଆଜ୍ଞା ଦେଲେ। ବ୍ରହ୍ମଲୋକରେ ମୁହୂର୍ତ୍ତ ସମୟ ଯେତିକି, ବିଶ୍ୱେ 60,000 ବର୍ଷକୁ ସରିକି। ଇତିମଧ୍ୟେ ବାଲିରେ ମନ୍ଦିର ପୋତିଗଲା। ଅନେକ ରାଜା ରାଜତ୍ୱେ ସମୟ ଗଡ଼ିଲା। ରାଜା ଗଳମାଧବ ଦିନେ ଅଶ୍ୱେ ଚଳିଲେ। ବାଲିରେ ଅଶ୍ୱ ଝୁଣ୍ଟିଲା କଠିନ ବସ୍ତୁରେ। ବାଲି ଏଡ଼ାଇ ରାଜା ହେଲେ ଆଚମ୍ବିତ। ଦର୍ଶନ ମିଳିଲା ନୀଳଚକ୍ର ସୁଶୋଭିତ। ସୈନ୍ୟ ସାମନ୍ତ ଲଗାଇ ରାଜା ଖୋଦାଇଲେ। ବାଲୁକା ମଧ୍ୟରୁ ମନ୍ଦିରକୁ ଉଦ୍ଧାରିଲେ। ସ୍ୱପ୍ରିୟ ମାଧବ କଲେ ପ୍ରତିଷ୍ଠା ସେଠାରେ। ବର୍ଷ ବର୍ଷ ବିତିଗଲା ମାଧବ ମନ୍ଦିରେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେବେ ପୃଥ୍ୱୀ ଫେରିଲେ, ତାଙ୍କ ଗଢ଼ା ମନ୍ଦିରରେ ମାଧବ ଦେଖିଲେ। ଗଳମାଧବଙ୍କ ପାଶେ କଥା ବଖାଣିଲେ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ କୁର୍ମ ସାକ୍ଷୀ ଦେଲେ। ରାଜା ଗଳମାଧବ ଶେଷେ ହେଲେ ଲଜ୍ଜିତ। ମାଧବଙ୍କୁ ନେଇ କଲେ ଅନ୍ୟତ୍ର ସ୍ଥାନିତ। ମହା ଆଡ଼ମ୍ବରେ ରାଜା ରଥ ତିଆରିଲେ। ରଥେ ବସାଇ ପ୍ରଭୁଙ୍କ ଯାତ୍ରା ଆରମ୍ଭିଲେ। ଜନ୍ମବେଦୀରୁ ଚତୁର୍ଥ ମୂର୍ତ୍ତି ଅଣାଇଲେ। ରତ୍ନ ସିଂହାସନ ପରେ ସ୍ଥାପନା କରିଲେ। ଜଗନ୍ନାଥ ବିଗ୍ରହେ ବ୍ରହ୍ମା ବ୍ରହ୍ମ ସଂସ୍ଥାପିଲେ। ସେ ବ୍ରହ୍ମକୁ କେହି ନ ଜାଣିଲେ ନ ଦେଖିଲେ। ରାଜାଙ୍କ ନିଷ୍ଠାରେ ପ୍ରଭୁ ସନ୍ତୁଷ୍ଟ ହୋଇଲେ। କିଛି ବର ମାଗ ବୋଲି ରାଜାଙ୍କୁ କହିଲେ। ବର ଦିଅ କେହି ମୋର ବଂଶ ନ ରହନ୍ତୁ। ମନ୍ଦିର ମୁଁ ଗଢ଼ିଛି ବୋଲି ଗର୍ବ ନ କରନ୍ତୁ। ତଥାସ୍ତୁ କୁହନ୍ତେ ପ୍ରଭୁ ଗୁଣ୍ଡିଚା କାନ୍ଦିଲେ। ସାନ୍ତ୍ୱନା ଦେଇଣ ତାଙ୍କୁ ପ୍ରଭୁ ଆଶ୍ୱାସିଲେ। ପବିତ୍ର ବେଦୀରେ ଆମ୍ଭେ ଦେଇଛ ଜନମ। ରାଜା ମୋର ପିତା, ତୁମେ ହେଲ ମାତା ମମ।